ଏ ଯଶୋଦା ଗଲେ ଭାଇଙ୍କ ପାଖେ ତାଙ୍କୁ ଛାଡ଼ି ବିଶେଷରେ ଭେନି ଭାଇଛନ୍ତି ନିଦ୍ରା ଯାଏ ଗୋପତେ ଶକଟା ସୁର ଦେଖିଥିଲା ଥାଏ କାମର ପ୍ରିୟ ସୁର ସେ ନାନା ମାୟା ଜାଣି ଅନେକ ଛିଦ୍ର ବିଚାରୁଥିଲା ତଏ ପୁଣି କଂସର ଛାମୁରେ ଆସିଅଛି ପରିଘାରୁ ଦେଖିଲା ସେ ଦୁଇ ଭାଇ ସୁଖୀ ନିଦ୍ରା ଯାଏ ସମିତିରେ କେହି ନାହିଁ ବିଶେଷ ଆଦରୁ ନିଦ୍ରା ଦେଖି ନାହିଁ ହେଲେ ବାସରୁ ଅନ୍ତର ଅସୁର ଭାଲେ ବେଳ ପାଏ ବିମୁଖାଏ ବହୁତ କାଳ ଏଠାରେ ରହିଲେ ମୋଏ ନିଶ୍ଚୟ କରିବି ମୁଏ କଂସ ରାଜା କାର୍ଯ୍ୟ କଂସ ରାଜାର କାର୍ଯ୍ୟକୁ ଶୃଙ୍ଗାରିବି ଆଜ ଏ ଦୁହିଁଙ୍କ ହରେ ନେଇ କରିବି ବଣିଜ କଂସ ରାଜା ତୁ ଦେବ ମତେ ରାଜ ତୁଣା ପୁତନା ମୋର ଶୋକ ଯିବ ଛାଡ଼ି ଏତେ ଭାରି ଗୋଲ ଗାଡ଼ି ପଡ଼େ ଦତ୍ତ ମାଡ଼ି ବଦରାସ ବଡ଼ ରୂପୀ ରାଜେ ପଡ଼ିଥିଲା କହମତି ସେ ବୀର ହୋଇଲା ଅକଚକ ଦଣ୍ଡାରୁଣ ଝଣ ବାଜେ ଭଙ୍ଗି ନିମିଷକେ ଏକ ଖଣ୍ଡ ହେଲେ ମହାବଳୀ ତାଟିକିଲା ଦାଣ୍ଡ ଆଦି ସଗଳ ସହିତେ ଧଇଲେ ସେ ମହାଘୋର ମୂର୍ତ୍ତିରେ ଜାମତେ ସଗଳ ଭିତରୁ ଧୀର ହୋଇଲା ବାହାର କଳାନଳ ରୂପ ତାର ଘୋର ଅନ୍ଧକାର ବ୍ୟାଘ୍ର ହସ୍ତେ ସିଂହ ନାନା ରୂପ ଧରି ଗୋରା ମଣିଷ ମେଷ ଛାଗ ଆଦି କରେ ସଗଳ ମଧ୍ୟରୁ ବାର ହେଲା ତକ୍ଷଣେ ବହୁତ କେରୁଣା ବୋଲି ତାଙ୍କୁ ଗାଇ ପଡ଼େ ଘୋର ଘୋର ଜନ ହାତେ କପଏ ବନାନ ଆଦିତ୍ୟ ମୁଣ୍ଡରେ ଯାଇ ଲାଗେ ଦତ୍ତ ମୁଣ୍ଡ ନିଶ୍ୱାସ ପବନ ବଏ ଅଣଚାଷ ପ୍ରାୟ ଆକାଶ ମାର୍ଗେ ଲାଗିଲା ଯାଇ ଦତ୍ତ କାଏ ପର୍ବତ ପ୍ରାୟ ମୁସଳ କେଶ ତାର ପୁଣି ଚାହିଁଲେ କଟାକ୍ଷୀ ହୋଇ ଧରାଳେ ଟଟ ହାତେ ବିକଟାଳ ଦନ୍ତ ପାଟି ସଗଳ ଧାମତେ କୃତେ ପଡୁଥିଲେ ଓଟେ କାଳ ଚକ୍ର ପ୍ରାୟ ଚକ୍ଷୁ ବୁଳେ ଅନ୍ତରାଳ ମୁଖର ଉଦ୍ଗାର ଅଛି କାଳ ଯେ ଅନଳ ଯୁଗାନ୍ତକ ପ୍ରାୟ କରେ ଜ୍ଞାନୀ ଲୋହା ବାଡ଼ି ଚକ୍ର ପରାୟ ବୁଲାଇ ଆସେନି ସପ୍ତ ବଖରାକୁ ଭାଙ୍ଗି ପୋଦା ଘାତେ ଇଦି ହୋଇ ପଡ଼ନ୍ତେ ଶ୍ରୀକୃଷ୍ଣ ନାରୀ ନାତେ ମନ୍ଦିର ଛାଡ଼ି ଅନେକ ଦୂରେ ଦତ୍ତ ପଡ଼େ କୃଷ୍ଣ ପୋଦା ହାତେ ନାରାୟ ଛାଡ଼ି ରଡ଼େ ସୁବେଳାରେ ପୋଦା ହାତ ସବୁ ଦଣ୍ଡ କପିଲା ମେଦିନୀ ଆମର ବ୍ରହ୍ମାଣ୍ଡ ଶୁଣିଣ ଇନ୍ଦ୍ର ଦେବତା ସନ୍ତୋଷ ହୋଇଲେ ଉପରେ କୁସୁମ ବୃଷ୍ଟି ସଙ୍ଗେ ଥାଇ କଲେ ଦାନବର ବକ୍ଷ ତଳେ କୃଷ୍ଣ ପାଦ ବାଜେ ମଦନା ପାଟିଣ ବୀର ପୋଡ଼ିଲା ଗରଜେ ଖଣ୍ଡ ଖଣ୍ଡ ହୋଇ ତଏ ପୋଡ଼ିଲା ଶକଟା ପଡ଼େ ଅକଚକ ହୋଇ ଗୋଟା ଗୋଟା ରୁଧିର ବହେ ମୁଖ ବାଟେ ଫଳ ଭୂମିରେ ପଡ଼ିଲା ନୟ ଦତ୍ତ ବଳ ସକଟା ଅସୁର ଦେ आरबेटे पार्क एनु आम बाबू इंती कर जोर श्री हरि हरि ए आसुण परीक्षा राजा जे बिचारी बड़ रहस्य कथा हे कत पचारे विष्णु ठारे सुहपरि सगड़ा सुर